ଓଡ଼ିଶା ପିଲା ଯେଉଁ ବି ଖେଳନ୍ତି ଓଭରଅଲ୍ ଆଉଟଷ୍ଟାଣ୍ଡିଂ ପିଲା ହିଁ ଯାଆନ୍ତି। ତେଣୁକରି ଆମେ ମୁଁ ବିଶ୍ୱାସ କରୁଛି ଯେ ଆମର ଯେଉଁ ତିନି ଜଣ ପିଲା ଅଛନ୍ତି ବଏଜ୍ ସେକ୍ସନ୍ରେ ଏବଂ ଗାର୍ଲସ ଦୁଇଜଣ ଝିଅ ଅଛନ୍ତି, ସେମାନେ ଉନ୍ନତ ଧରଣର ଖେଳ ଖେଳିବେ ଆଉ କନଫିଡେଣ୍ଟଲି ଖେଳନ୍ତି। ଆମର ଯେଉଁ ଯେତିକି ବି ପିଲା ଆମର ଯାଆନ୍ତି ଖେଳନ୍ତି ବି ଟ୍ୟାଲେଣ୍ଟେଡ଼ ପିଲା ରହନ୍ତି। ତେଣୁ ମୁଁ ବିଶ୍ୱାସ ଅଛି ଯେ ଏଇ ଜୁନିୟର ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିବେ। ଯେହେତୁ ଏଠି ପିଲା ଆସନ୍ତି ସମସ୍ତଙ୍କର ଆଗ୍ରହ ଖେଳିବାର ଥାଏ, ଆଉ ବିଶେଷ କରି ମୁଁ କହିବି ଯେ ଗୋଟେ ହକି ଗୋଟେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଲଚର ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ଆମ ହଷ୍ଟେଲକୁ ଆସନ୍ତି ପ୍ରତି ଛୋଟ ଛୋଟ ଥାନ୍ତି, ତାଙ୍କୁ ଆମେ ବେଶିକ ଶିଖାଇଥାଉ। ଟିକିଏ ବର୍ଷେ ଦୁଇ ବର୍ଷ ହେଲା ପରେ ଟିକିଏ ଜାଣିବାର ବୟସ ଆସିଲା ପରେ ଆମେ ତାଙ୍କର ଗୋଟେ ଗୋଲ୍ ସେଟିଂ କରୁ।